ଦେଖାଇଛି ରୋଜଗାରର ରାସ୍ତା। ବାୟୋଫ୍ଲେକ୍ ପଦ୍ଧତିରେ ମାଛ ଚାଷ ଭିଡିଓ ଦେଖି ଏହାକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଳି ବ୍ଲକ ଚତୁରାଞ୍ଚଳି ପଞ୍ଚାୟତ କିଟିସାହି ବାସିନ୍ଦା ତାପସ କୁମାର ତିରିଆ। ତାପସ ଏ ସମ୍ପର୍କିତ ଭିଡିଓ ଦେଖିବା ପରେ ବାୟୋଫ୍ଲେକ୍ ପଦ୍ଧତିରେ ଆରମ୍ଭ କରିଛନ୍ତି ମାଛ ଚାଷ। 30,000 ଲିଟର କ୍ଷମତା ସମ୍ପନ୍ନ 4ଟି ଟାଙ୍କି ବସାଇ ସେ ବ୍ଲକର ପ୍ରଥମ ବାୟୋଫ୍ଲେକ୍ ମାଛ ଚାଷୀ ଭାବେ ନୂଆ ପରିଚୟ ସୃଷ୍ଟି ସହିତ ଅନ୍ୟ 4-5 ଜଣ ଲୋକଙ୍କୁ କରିଛନ୍ତି ନିୟୋଜନ। ଏଭଳି ପଦ୍ଧତିରେ ମାଛ ଚାଷ ପାଇଁ ବିଦ୍ୟୁତ୍, ପାଣି, ଅକ୍ସିଜେନ୍ ମେସିନ୍ ଓ ଇନଭର୍ଟରର ବ୍ୟବସ୍ଥା କରାଯିବା ସହିତ ଦିନକୁ କରାଯାଉଛି ଏକାଧିକ ଥର ତଦାରଖ। ଜଳରେ ଆମୋନିଆ, TDS ଏବଂ PH ଲେଭଲ ଦେଖି ସେ ଅନୁଯାୟୀ ଉପଚାର କରାଯାଉଥିବା କହିଛନ୍ତି ତାପସ। ଏବେ ସେ 2 ଲକ୍ଷ ଟଙ୍କାର ସରକାରୀ ଅନୁଦାନ ପାଇଛନ୍ତି ଓ ଆଗକୁ ଅଧିକ ଅଞ୍ଚଳରେ କରିବାର ଯୋଜନା ରଖିଥିବା କହିଛନ୍ତି ତାପସ। ତାପସଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି କିଟି ସାହିର ବାସିନ୍ଦା। ସେଟଅପ୍ ଯେଉଁ ଆଜି ଦେଖୁଛନ୍ତି ବାୟୋଫ୍ଲକ୍ର, ମୁଁ ନିଜେ ସେଟଅପ୍ କଲି ୟୁଟ୍ୟୁବ୍ରେ ଦେଖିକି। ତାପରେ ଆଗକୁ କେମିତି ୟାକୁ ବଡ଼ ରୂପ ଦିଆଯାଇପାରେ, ରୂପ ଦେଇକି ଯେମିତି ଏ ଅଞ୍ଚଳରେ କିଛି ପିଲାଙ୍କୁ ନିୟୋଜିତ କରିବାର ଗୋଟେ ଯୋଜନା ଚାଲିଛି। ମୋ ପିଢ଼ିଙ୍କୁ ନିଶ୍ଚିତ ଭାବରେ ଏତିକି କହିବି ଯେ ସେମାନେ ଏପଟ ସେପଟ ଚାକିରି କ୍ଷେତ୍ରରେ କିମ୍ବା କୌଣସି ଗୁଜୁରାଟ ସୁରଟ ନ ଯାଇକି ନିଜ ଅଞ୍ଚଳରେ କିପରି ସେମାନେ ରୋଜଗାର କରିପାରିବେ, ସରକାରଙ୍କର ଅନେକ ସହାୟତା ସବୁ ରହିଛି। ତାପସ ବାବୁ ଯେଉଁ ପ୍ରକାର ମାନେ ପ୍ଲାନ୍ ସବୁ କରୁଛନ୍ତି ଦେଖିଲେ ତ ବହୁତ ଖୁସି ଲାଗୁଛି। ମାଛ ଚାଷ ସହିତ ସେ ପନିପରିବା ବି ଚାଷ କରୁଛନ୍ତି। ମାଛ ଚାଷରେ ଯେଉଁ ପାଣିଗୁଡ଼ା ଆମର ବ୍ୟବହାର କରାଯାଉଛି, ସେଇ ପାଣିଗୁଡ଼ାକୁ ପୁଣି ଯେତେବେଳେ ନିଷ୍କାସନ କରାଯାଉଛି, ସେଇ ପାଣିଗୁଡ଼ା ପୁଣି ପରିବା ଚାଷରେ ଲାଗୁଛି। ତ ପାଣିଗୁଡ଼ା ତ ଆମର କାମରେ ଲାଗିଯାଉଛି ନା, ପାଣିଗୁଡ଼ା ବେକାର ନଷ୍ଟ ହେଉନି। ଖୁସି ତ ବହୁତ ହିଁ ଲାଗୁଛି, କିନ୍ତୁ ସରକାରଙ୍କ ତରଫରୁ ଯଦି କିଛି ପରିମାଣ ସାହାଯ୍ୟ ସହଯୋଗ ମିଳନ୍ତା, ଆଉ ଟିକେ ମାନେ ମନଟା ଉତ୍ସାହ ହେଇକି ଭଲ କରିପାରନ୍ତା। ଆଉ ତିଆରି ହୋଇଛି ପଲି ହାଉସ, ଭିତରେ ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ କରି ବସାଯାଇଛି କୁଣ୍ଡ। ପ୍ରତ୍ୟେକଟି କୁଣ୍ଡରେ ଛଡ଼ାଯାଇଛି 2,500 ଲେଖାଏଁ ଜାଁଳା। କୁଣ୍ଡରେ ବ୍ୟବହୃତ ପାଣିକୁ ପରିବା ଚାଷରେ ପୁନଃ ବ୍ୟବହାର କରି ଚମତ୍କାର ଫଳ ପାଉଛନ୍ତି ତାପସ। ବାୟୋଫ୍ଲେକ୍ ମାଛ ଚାଷ ପାଇଁ ବ୍ୟବହାର ହେଉଥିବା ପାଣି ନଷ୍ଟ ନ ହୋଇ କାମରେ ଲାଗୁଛି। ଏହି ପାଣିରେ ତାପସ ଲଙ୍କା, କଲରା, ଟମାଟୋ, ଜହ୍ନି ଓ ତରଭୁଜ ଚାଷ କରି ଅଧିକ 2 ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ନିଜେ 2 ପଇସା ରୋଜଗାର କରିବା ସହିତ ନିୟୋଜିତ ଶ୍ରମିକମାନେ ଗାଁ ପାଖରେ ପାଉଛନ୍ତି କାମ। ଭାଇଙ୍କର ଯେହେତୁ ସମସ୍ତେ ମିଳିମିଶିକି କାମ କରୁଛୁ, କାରଣ ଯେହେତୁ ପାଠପଢ଼ା ସରିଯାଇଛି, ଗ୍ରାଜୁଏସନ୍ ପାଠପଢ଼ା ସରିଯାଇଛି, ତା ସାଙ୍ଗକୁ ପାଖରେ ଯେହେତୁ ସମସ୍ତଙ୍କର ଇଚ୍ଛା ଅଛି କିଛି କରିବା ପାଇଁ, ତ ପାଖରେ ଯେହେତୁ କିଛି ଆମ ପାଖରେ ଚାକିରି କିମ୍ବା ଅନ୍ୟ କୌଣସି ଜିନିଷ ନାହିଁ, ତ ଆମେମାନେ ଚାହୁଁଛୁ କେମିତିକି ସମସ୍ତେ ମିଳିମିଶିକି ଏକ ଭଲ ରୋଜଗାର ପନ୍ଥା ଅବଲମ୍ବନ କରିବା, ଯେଉଁଥିରେ ରୋଜଗାର ବି ଆମେ ପାଇପାରିବା, ଲୋକଙ୍କୁ ବି ରୋଜଗାର ଦେଇପାରିବା। ଚାଷ ଭାଇ ଚାଷ କାମ କରୁଛନ୍ତି ହେଲେ ଆମେ ସହଯୋଗ କରୁଛୁ। ଆଉ ଯାଇଥିଲୁ ତାମିଲନାଡ଼ୁ, ଯାଇଥିଲୁ ସେଠୁ ପଳେଇ ଆସିକି ଭାଇ କାମ କଲାବେଳକୁ ଆମେ ଏ କାମରେ ସହଯୋଗ ଦେଉଛୁ। କେତେ ଖୁସି ଅଛନ୍ତି କାମ କରିକି, ସହଯୋଗ କରିକି? ହଁ ଖୁସି ଅଛୁ। ଆଉ ବେଶ 2 ପଇସା ପାଉଛନ୍ତି ରୋଜଗାର? ହଁ ପାଉଛୁ ଭାଇ, 2 ପଇସା ପାଉଛି ଆମେ 2 ପଇସା। ୟୁଟ୍ୟୁବ୍ର ନୂଆ ଜୀବିକାର ସନ୍ଧାନ ପାଇଥିବା ତାପସ ଏବେ ଅନେକ ଚାଷୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମୟୂରଭଞ୍ଜ ଯଶିପୁରରୁ କିଶୋର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।